ଟଙ୍କା ମାଡ଼ରୁ ମିଳୁନି ନିସ୍ତାର। ପୁଣି 2 ଟଙ୍କା 50 ପଇସା ବଢିଲା ସିଏନଜି। 6 ଦିନରେ ବଢିଲାଣି 9 ଟଙ୍କା 10 ପଇସା। ଏବେ ଦୈନିକ ବୃଦ୍ଧି ପାଇବାରେ ଲାଗିଲାଣି ସିଏନଜି ର ଦାମ। ବୁଧବାର ଭଳି ଗୁରୁବାର ମଧ୍ୟ ସିଏନଜି ଦାମ ବଢିଛି। ଆଜି ଦିଲ୍ଲୀରେ ସିଏନଜି ର କେଜି ପିଛା ଦାମ 2 ଟଙ୍କା 50 ପଇସା ମହଙ୍ଗାଉଛି। ଗତକାଲି ଏଠାରେ ସିଏନଜି ଦାମ 69 ଟଙ୍କା 18 ପଇସା ଥିଲା। ଏପ୍ରିଲ 4 ରେ ମଧ୍ୟ ସିଏନଜି ର ଦାମ 2 ଟଙ୍କା 50 ପଇସା ବଢିଥିଲା। ଏବେ 2 ଦିନରେ ସିଏନଜି ର ଦାମ 5 ଟଙ୍କା ମହଙ୍ଗା ହୋଇଛି। ଏହାକୁ ମିଶାଇ ଗତ 6 ଦିନ ମଧ୍ୟରେ ସିଏନଜି ର କେଜି ପିଛା ଦାମ 9 ଟଙ୍କା 10 ପଇସା ବଢିଲାଣି। ବର୍ଦ୍ଧିତ ଦର ପରେ ଦିଲ୍ଲୀରେ ସିଏନଜି ର କେଜି ପିଛା ଦାମ 69 ଟଙ୍କା 11 ପଇସାରେ ପହଞ୍ଚିଛି। ଏହା ପୂର୍ବରୁ ଏପ୍ରିଲ 1 ରେ ସିଏନଜି ର ଦାମ କେଜି ପିଛା 80 ପଇସା ମହଙ୍ଗା ହୋଇଥିଲା। ଗ୍ୟାସ୍ ଇନପୁଟ ଦାମ ବଢ଼ୁଥିବାରୁ ବାଧ୍ୟ ହୋଇ ସିଏନଜି ଦାମ ବୃଦ୍ଧି କରୁଥିବା କମ୍ପାନୀ କହିଛି। ଆଜିର ବର୍ଦ୍ଧିତ ଦର ପରେ ନୋଏଡା, ଗ୍ରେଟର ନୋଏଡା ଓ ଗାଜିଆବାଦରେ ଗୋଟିଏ କେଜି ସିଏନଜି ର ମୂଲ୍ୟ 21 ଟଙ୍କା 67 ପଇସା ହୋଇଛି। ସେହିପରି ମୁଜାଫରନଗର, ମିରଟ ଓ କାମରେ 76 ଟଙ୍କା 34 ପଇସା, ଗୁରୁଗ୍ରାମରେ 77 ଟଙ୍କା 44 ପଇସା, ରେୱାରୀରେ 79 ଟଙ୍କା 57 ପଇସା, କର୍ଣ୍ଣାଲ ଓ କୈଥାନରେ 77 ଟଙ୍କା 77 ପଇସା ହୋଇଛି। ଅନ୍ୟପକ୍ଷରେ ଆଜି ପେଟ୍ରୋଲ ଓ ଡିଜେଲ ଦର ବଢ଼ିନାହିଁ।